ଆପଣ ଭାବୁଥିବେ ଏତେ ରାତି ହେଲାଣି ମୁଁ କାହିଁ ଶୋଇନି। ମାଡ଼ ଖାଇଯାଇଛି ମୁଁ ଘରେ। ମୋ ମା ଭଉଣୀ ଦୁଇ ଜଣ ମିଶିକି ମୋତେ ମାଇଲେ। ଘରକୁ ଗେଷ୍ଟ ଆସିଥିଲେ, ମିଠା ଆଣିଥିଲେ ପାହାଳରୁ। ମୋ ମା ତାକୁ ମୋତେ ନ ଦେଇ ନେଇ ଫ୍ରିଜ୍ ରଖିଦେଲା, ମୋତେ ମିଠା ଖାଇବାକୁ ଦେବନି ବୋଲି ପ୍ଲାନ୍ ପକେଇକି। ମୁଁ ଯାଇକି ମିଠା ଚାଟିକି ରଖିଦେଲି, ମୋ ଭଉଣୀ ଦେଖିଦେଲା ଯେ ମାଆକୁ କହିଦେଲା, ମା ଝିଅ ଦୁଇ ଜଣ ମିଶିକି ମୋତେ ମାରି ଢେର ମାରି। ମୁଁ ତ ଆହୁରି ଛେନାପୋଡ଼ ବି ଚାଟିଛି। ଏ କଥା ଜାଣି ମୋତେ ମାରି ଦେଇଥାନ୍ତା ଜୀବନରୁ। ଏର ଭାଇ ସ୍ୱାଗ ଦେଖୁ, ତା ଭାଇ ଆସିନେ ଦେବ ଖାଇବାରେ। ଛୁଆ ନିଜ ଝିଅ କିନ୍ତୁ ମରିଯାଉ। ମୁଁ ବାହା ହେଇଛି, ମୋ ସ୍ୱାମୀ ସବୁ ପଇସା ସୁଝି ଦେବନି। କାଲି ପେପର ବାହାରିବ ମା ଆଉ ଭଉଣୀ ମିଶିକି ଗୋଟେ ନିରୀହ ଝିଅକୁ ମିଠା ପାଇଁ ମାରିଛନ୍ତି। ଯୋଉ ପଢ଼ିବ ସବୁ। ହାଏ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ଯେଉଁମାନେ ମୁଁ ଦେଖିଥିଲେ ମୋ ମିଠା ଭିଡ଼ିଓରେ ମୋ ମା' ମୋତେ ମାରିଥିଲା। ଦେଖ ମାଆର ଭଲ ପାଇବା ଏତେ ଭଲ। ସକାଳୁ 5:30ଟାରୁ ଉଠି ପୁରା ରୋଷେଇ କରିକି ରଖିକି ମୋତେ 9ଟା ବେଳେ, ମୋତେ ନନଭେଜ୍ ଖାଇବାକୁ ଭଲ ଲାଗେ, ମୋତେ ମାଛ ଖାଇବାକୁ ଭଲ ଲାଗେ। ନିଜେ ଯାଇ ମାଛ ଦୋକାନରୁ ଆଣି ସକାଳେ ମୋ ପାଇଁ ରୋଷେଇ କରି 9ଟାଠୁ ମୋତେ ଡାକୁଛି। ମୁଁ 12ଟା ବେଳେ ଉଠିକି ଆସିଲି ଖାଇବି ବୋଲି। ମା ତୁ ଯାଉ, କାଲି ମୋତେ ଟିକେ ଏପଟେ ମାରିଥିଲୁ କିଲୋ, ଏଇପଟଟା ଟିକେ ପେନ୍ ହେଉଛି ଜୋରରେ। ସେ ଛାଡ଼ନ୍ତୁ, ମୁଁ ତ ଖାଇଲି ସବୁ କଥା ଭୁଲିଯିବି ନା। କିନ୍ତୁ ଯେଉଁ କଥା ହେଲା, ସମସ୍ତେ ଟିକେ ମାଆକୁ ବେଶୀ ଭଲ ପାଉଥିବ, ରାଗିବ। ମା ତ ମାରେ ବହୁତ, କିନ୍ତୁ ତାଙ୍କୁ ଭଲ ପାଏ। ଦେଖିବ ମୋ ପାଇଁ ସେ କେତେ ଖାଇବା ବନେଇଛି। ଗୋଟେ ସେକେଣ୍ଡ ଦେଖନ୍ତୁ, ମୋ ମା ଏମିତିରେ ବହୁତ ଭଲ ଖାଇବା ବନାଏ। ତୁ ମା ଏତେ କାହିଁ ମୋତେ ଦେଇଛୁ କିଲୋ, ଜାଣୁ ଗୋଟେ ଟିକଟକ୍ ଭିଡ଼ିଓ ଟିକେ କମ୍ ଦେବୁ ନା, ଝିଅ ମୁଁ ବେଶୀ ଖାଇବି ବୋଲି ଲୋକ ଜାଣିଦେବେ ନା। ହାଏ ସାଙ୍ଗମାନେ, ଗାଧେଇକି ସଫାସୁତୁରା ରହିବାର ଯେଉଁ ଶାନ୍ତି, ଯେଉଁ ମଜା, ଯେଉଁଟା ଭଲ ଲାଗେ, ଯେଉଁ ପବିତ୍ରତା ଆସେ, ସେ ଜିନିଷ ମୋର ଦରକାର ନାହିଁ। ମୋର ଗାଧେଇବା କ'ଣ ଦରକାର? ମୋ ମନ ପବିତ୍ର, ମୋର ଗାଧେଇବା କ'ଣ ଦରକାର? ମୋର ଗାଧେଇବା ଦରକାର ନାହିଁ। ଯାହାର ମନ ଅପବିତ୍ର ସେ ଡେଲି ଗାଧେଇବ। ମୁଁ ଛୋଟ ପିଲା ଭଳିଆ, ମୁଁ ବର୍ଷରେ ଥରେ ଗାଧେଇବି, କିନ୍ତୁ ମୁଁ ଆର ବର୍ଷ ଗାଧେଇଥିଲି, ଏ ବର୍ଷ ଗାଧେଇବିନି, ଗୋଟେ ବର୍ଷ ଗ୍ୟାପ୍ ଦେବି। କାହିଁକିନା ମୁଁ ଏଇ ଯେଉଁ ଜଳ ବଞ୍ଚା ଅଭିଯାନରେ ନାହିଁ କି, ସେଇଥିରେ ମୁଁ ସେତେ ଲିଡ଼ର ଅଛି। ତେଣୁ ଲୋକ ଜାଣିବା ଦରକାର ନା, ଲୋକଙ୍କୁ କହିବା ପୂର୍ବରୁ ନିଜେ କରିକି ଦେଖାଅ। ଏମିତି ମୋର ଅନେକ ଭଲ ଗୁଣ ଅଛି। ଯେମିତି ମୁଁ ଖାଇକି ବାସନ ଉଠାଏନି, ଗାଧେଇକି ଲୁଗା କେବେ ଧୁଏନି, ମୁଁ ଛୁଏଁନି ସେଗୁଡ଼ା। କିଏ ଧୋଇବ ସେଗୁଡ଼ା ସବୁ? ଏତେ ଭଲ ଗୁଣ ମୋର ଅଛି, ମୁଁ ସେଗୁଡ଼ା ଦେଖିବି ନା ଆଉ ସେଇ ଲୁଗା ଧୋଇବାକୁ ଯିବି? ମୁଁ କ'ଣ ସାଧାରଣ ଝିଅ ହେଇଛି? ମୁଁ ବା କଥାରେ ଲୋକଙ୍କୁ ହସି ମାରୁଥିବା ଝିଅ। ଜାଣିପାରୁନାହାନ୍ତି ନା ମୋତେ। ମାନେ ତମମାନେ ଯେଉଁ କାମ କରିଛ, ତାକୁ ଦେଖିଲା ପରେ ମୁଁ ହସିବି ନା କାନ୍ଦିବି ମୁଁ ଜାଣିପାରୁନି। କେଉଁଠି ଥିଲ ବି ତମମାନେ ଆଗରୁ? ଯେତେବେଳେ ମୋ ଭିଡ଼ିଓରେ 100-200 ଲାଇକ୍ ଆସୁନଥିଲା, କମେଣ୍ଟ ଆସୁନଥିଲା, ଡୁଏଟ୍ ହେଉନଥିଲା। କାଲି ରାତିରେ କ'ଣ ଟିକେ କମେଡ଼ି ଭିଡ଼ିଓ କରିକି ମୁଁ ଶୋଇପଇଲି ଆକ୍ଟିଂ କରିକି, ତାକୁ ତମେ ଫେସବୁକ୍, ଇନଷ୍ଟାଗ୍ରାମ୍, ତମର ହ୍ୱାଟ୍ସଆପ୍ ଷ୍ଟାଟସ୍, ତମର ଫ୍ୟାମିଲି ଗ୍ରୁପ୍ ସବୁଥିରେ ବୁଲୁଛି। ମୁଁ କିଛି ମୁଁ ପାଗଳ ହେଇଗଲିଣି। ମୋତେ ଫୋନ୍ କରିକି ସମସ୍ତେ କହୁଛନ୍ତି ମିଠା ଖାଇବ ଆସ। ଭାଇ ମୁଁ ଆକ୍ଟିଂ କରୁଥିଲି, ବୁଝିବାକୁ ଚେଷ୍ଟା କର। ମୋ ମୁଣ୍ଡ ବିନ୍ଧିଲାଣି ଲୋକଙ୍କୁ ବୁଝେଇ। କିନ୍ତୁ ଯାହା ବି ହଉ, ଆପଣମାନଙ୍କ ପାଇଁ ମୋ ନିଜ ଭିତରେ ଥିବା କଳାକାରଟିକୁ ମୁଁ ଆଜି ଚିହ୍ନି ପାରିଲି। ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ମୋର ବହୁତ ଇଚ୍ଛା, କିନ୍ତୁ ମୁଁ ଦେବିନି। ଆପଣମାନଙ୍କର ଏଇ ସେୟାର ପାଇଁ ଆମ ଘରେ ଆଜି ମାଡ଼ ଖାଇଲି।